ବନ୍ଧୁଗଣ 2026 ନୂତନ ବର୍ଷଟି ମେଷ ରାଶି ପାଇଁ କେମିତି କଟିବ ସେ ବିଷୟରେ ଜାଣିବା। ମେଷ ରାଶିର ବ୍ୟବସାୟ, ଆର୍ଥିକ, ଲଭ୍, କ୍ୟାରିୟର, ବ୍ୟବସାୟ, ସ୍ୱାସ୍ଥ୍ୟ କେମିତି କଟିବ ସେ ବିଷୟରେ ଜାଣିବା। ଏହା ସହିତ ଯଦି ମେଷ ରାଶିର ବ୍ୟକ୍ତିମାନେ ନୂତନ ଗାଡ଼ି କିଣୁଛନ୍ତି ତେବେ ରାଶି ଅନୁଯାୟୀ କ'ଣ ରଙ୍ଗ ରହିବ ସେ ବିଷୟରେ ଜାଣିବା। ତା ସହିତ ଆପଣଙ୍କର ଯଦି ନାମର ପ୍ରଥମ ଅକ୍ଷର ଚ, ଚା, ଚୁ ବା ଲେ, ଲୁ ଏମିତି କିଛି ପଢ଼ୁଛି ତେବେ ବି ଏ ଭିଡ଼ିଓଟି ଦେଖିପାରିବ। ଏହା ସହିତ ଆମେ ଆପଣଙ୍କୁ କହି ରଖୁଛୁ ଯେ ଆମେ କୌଣସି ଜାତକ ଦେଖି ଆପଣଙ୍କ ରାଶି ବିଷୟରେ କହୁନାହୁଁ। ତେଣୁ ହେଉଛି ଆମେ ସମଷ୍ଟିଗତ କହୁଛୁ। ଏଣୁ ଆମେ କହୁଥିବା କଥାରେ ଆମର 80%ରୁ 90% ହେଉଛି ଆପଣଙ୍କର ଲାଗିବ। ଏହାପରେ ସମସ୍ତଙ୍କୁ ହାପି ନ୍ୟୁ ଇୟର ଏବଂ ନୂତନ ବର୍ଷର ଅଭିନନ୍ଦନ। ତା ସହିତ ଚ୍ୟାନେଲଟିକୁ ଆସିଥିଲେ ନୂଆ କରି ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ପ୍ଲିଜ୍। ପ୍ରଥମେ ମେଷ ରାଶିର ହେଉଛି ଆମେ ଆର୍ଥିକ ବା ଧନ ସମ୍ପଦ ବିଷୟରେ ଜାଣିବା। ଯେଉଁମାନଙ୍କର ନାମର ଚ, ଚା ବା ଲ ରହୁଛି ପ୍ରଥମ ଅକ୍ଷର କିମ୍ବା ମେଷ ରାଶି, ସେମାନେ ବଜେଟ୍ ପ୍ରତି ବହୁତ ଶୃଙ୍ଖଳିତ ଏବଂ ଆର୍ଥିକ ଦୃଷ୍ଟିରୁ ନିଜକୁ ଉନ୍ନତି ଏବଂ ଶକ୍ତିଶାଳୀ କରିବାକୁ କଠିନ ପରିଶ୍ରମ କରିବାକୁ ଭୟ କରନ୍ତି ନାହିଁ। ତଥାପି ସେମାନେ ଅଧିକ ଖର୍ଚ୍ଚ କରିବାକୁ ଇଚ୍ଛୁକ ନୁହନ୍ତି। ଏହାପରେ ସୁରକ୍ଷା ପାଇଁ ସେମାନଙ୍କ ପାଇଁ ଟଙ୍କା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କିମ୍ବା ଏହାର ଅର୍ଥ ହେଉଛି ଯେ ସେମାନେ ଅର୍ଥ ସଞ୍ଚୟ କରିବାର ଦୃଢ଼ ଭାବନା ଅଛି ଏବଂ ଯଦି ସେମାନଙ୍କୁ ଯେକୌଣସି ସ୍ଥାନରେ ବିନିଯୋଗ କରିବାକୁ ପଡ଼ିବ ସେମାନେ ଯତ୍ନର ସହ ସେଠାରେ ବିନିଯୋଗ କରିଥାନ୍ତି। ଆର୍ଥିକ ନିଷ୍ପତ୍ତି ପ୍ରତି ସେମାନେ ବହୁତ ବୁଦ୍ଧିମାନ ବୋଲି କୁହାଯାଏ। ମେଷ ରାଶି ମାନେ ପଇସା ପତ୍ର ପାଇଁ ସେମାନେ ବହୁତ ଆକ୍ଟିଭ୍ ରୁହନ୍ତି। ଏହାପରେ ଆପଣଙ୍କର କ୍ୟାରିୟର ଦୃଷ୍ଟିକୋଣରୁ 2026ରେ ବର୍ଷରେ ସଫଳତା ପାଇବେ ଆପଣ। ଯଦିଓ ଭାଗ୍ୟ ଆପଣଙ୍କୁ ଏହି ବର୍ଷ ପୂର୍ଣ୍ଣ ସମର୍ଥନ କରିବ, ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ସ୍ଥାନାନ୍ତର ହେବାର ମଧ୍ୟ ସମ୍ଭାବନା ଅଛି। ଏହି ବର୍ଷ ତୁମେ ତୁମର କାର୍ଯ୍ୟକ୍ଷେତ୍ରରେ ଅଗ୍ରଗତି ପାଇଁ ଅନେକ ସୁଯୋଗ ପାଇବ। ଏହାପରେ ଯେଉଁଥିପାଇଁ ତୁମେ ଜୀବନରେ ଆଗକୁ ବଢ଼ିବାରେ ସଫଳ ହେବ। ତେଣୁ ତୁମର ସମୟର ଭଲ ବ୍ୟବହାର କର ଏବଂ ବର୍ଷର ଶେଷ ଭାଗରେ ଆପଣଙ୍କର ପଦୋନ୍ନତିର ସମ୍ଭାବନା ଅଛି, ଯାହା ଆପଣଙ୍କ ଆୟ ମଧ୍ୟମ ଧରଣର ମଧ୍ୟ ହୋଇପାରେ। ଏହି ବର୍ଷ ତୁମେ ଅଧିକ ସୃଜନଶୀଳ ଅନୁଭବ କରିବ ଏବଂ ଏହି ସୃଜନଶୀଳତା ତୁମର ପ୍ରଗତିର ସହାୟକ ହେବ। ବ୍ୟବସାୟ ଶ୍ରେଣୀ ପାଇଁ ବର୍ଷ ମଧ୍ୟ ବହୁତ ଭଲ ହେବ। ତଥାପି ଏହି ବର୍ଷ ଆପଣ ନିଜ କର୍ମକ୍ଷେତ୍ରରେ ଅଧିକ ରିସ୍କ ନେବେ। ସମ୍ପତ୍ତିରେ ବିନିଯୋଗ ଏହି ବର୍ଷ ଆପଣଙ୍କ ପାଇଁ ଲାଭଦାୟକ ହେବ। ଏହାପରେ ଲଭ୍ ବା ବିବାହ ଦୃଷ୍ଟିକୋଣରୁ କେମିତି ରହିବ। ପ୍ରେମ ରାଶିଫଳ ଅନୁଯାୟୀ 2026ରେ ଏହି ବର୍ଷ ଅବିବାହିତ ଲୋକଙ୍କ ପାଇଁ ଭଲ ବୋଲି ପ୍ରମାଣିତ ହେବ, କାରଣ ଏହି ବର୍ଷ କେହି ଆପଣଙ୍କ ଜୀବନରେ ପ୍ରବେଶ କରିପାରିବେ ଯାହାଙ୍କ ସହ ଆପଣଙ୍କ ସମ୍ପର୍କ ମଧୁର ହୋଇଯିବ। ଯଦି ଆପଣ ପୂର୍ବରୁ ଏକ ସମ୍ପର୍କରେ ଅଛନ୍ତି ତେବେ ଆପଣଙ୍କ ସାଥୀଙ୍କୁ ପୂର୍ଣ୍ଣ ସମ୍ମାନ ଦିଅ। କିଛି ଲୋକଙ୍କ ବନ୍ଧୁତା ମଧ୍ୟ ଏହି ବର୍ଷ ପ୍ରେମରେ ପରିଣତ ହୋଇପାରେ। ମୋଟ ଉପରେ ଏହି ବର୍ଷ ଆପଣଙ୍କ ପାଇଁ ସମ୍ଭାବନାରେ ପରିପୂର୍ଣ୍ଣ। ତଥାପି ଆପଣ ଜାତକ ମେଳନ କରି ନିଶ୍ଚିତ ବିବାହ କରନ୍ତୁ, ଯାହା ଶୁଭପ୍ରଦ ବୋଲି ମାନାଯାଇଥାଏ। ଏହାପରେ ମେଷ ରାଶି ଆର୍ଥିକ ସ୍ଥିତି ରାଶିଫଳ 2026 ଅନୁଯାୟୀ ଏହି ବର୍ଷ ଆପଣଙ୍କ ପାଇଁ ଭଲ ହେବ। ଏହି ବର୍ଷ ତୁମେ ଅତି ବୁଦ୍ଧିମାନ ଭାବରେ ଟଙ୍କା ସଞ୍ଚୟ କରିବାରେ ସଫଳ ହେବ। ଆପଣ ନୂଆ ବର୍ଷର ନିଜ ଭାଇ ଓ ଭଉଣୀମାନଙ୍କ ପାଇଁ ଟଙ୍କା ଖର୍ଚ୍ଚ କରିପାରିବେ ଓ ଆର୍ଥିକ ଦୃଷ୍ଟିକୋଣରୁ ଏହି ବର୍ଷ ଆପଣଙ୍କ ପାଇଁ ଶୁଭ ଅଟେ। କିନ୍ତୁ କାହା ସହିତ କୌଣସି କାରବାର କରୁଥିବା ବେଳେ ବିଶେଷ ଯତ୍ନ ନିଅନ୍ତୁ। ସେହି ବ୍ୟକ୍ତିଙ୍କ ଠାରୁ ଲୋନ୍ ବା କୌଣସି ଧାର ଆକାରରେ ଆଣନ୍ତୁ ନାହିଁ କିମ୍ବା ଆପଣ ବିଶ୍ୱାସ କରନ୍ତୁ ନାହିଁ କାହିଁକି। ଏହି ବର୍ଷ ତୁମର ଧନ ସଠିକ୍ ଦିଗରେ ବୃଦ୍ଧି ପାଇବ। ଯଦି ତୁମେ ଚିନ୍ତିତ ଭାବରେ ଆଗକୁ ବଢ଼ିବ ତୁମେ ଭଲ ଧନ ସଂଗ୍ରହ କରିବାରେ ସକ୍ଷମ ହେବ। ଏହା ସହିତ ଆପଣ ଟଙ୍କା ରୋଜଗାରରେ ବିଭିନ୍ନ ଉତ୍ସ ମଧ୍ୟ ପାଇବେ। ଏହି ବର୍ଷ ଅଧିକ ଆପଣ କରଜ ମୁକ୍ତି ଯଦି ହେଇଥିବେ, ମାନେ ଯଦି ଆପଣ କରଜ କରିଥିବେ ତେବେ ସେଥିରୁ ମୁକ୍ତି ପାଇବାର ସମ୍ଭାବନା ରହିଛି ବହୁତ। ଏହା ସହିତ ମୋଟ ଉପରେ ଅର୍ଥର ଆପଣ ଶୁଭ ରହିଛି ଏ ବର୍ଷଟି।
यापर जदि आपण मैंने शिक्षा ग्रहण करुछंती शिक्षा क्षेत्र में आपणकर 2026 छात्र छात्री मानक पई यह वर्ष भल हेबो बोली रहिछि। जदि आपण कठिन परिश्रम करते तेबे सफलता निश्चित भाव पाइबे। तथापि सही व्यक्ति जो माने टीचिंग क्षेत्र में सहित जड़ित से माने सफलता हासिल करिवार समस्त संभावना रही। ता सहित किछि मात्रा कष्ट मध्य रही। प्रतियोगिता मूलक परीक्षा पाई प्रस्तुत होउथवा व्यक्ति माने सठिक मार्गदर्शन सहित भल सफलता हासिल करि परिबे। किंतु आपणकर होछि कंटेस्ट रहिबो। एहा परे शिक्षा राशिफल अनुसार जो माने उच्च शिक्षा चाहुछंती सेमानक पाई समय शुभ अटे। एही समय मध्यरे आपण उच्च शिक्षार अग्रगति करिवार सुयोग पाई पारंती एवं शिक्षा क्षेत्र रे जदि कौनसी जॉब आसुची तेबे हाथ छड़ा करंतु नहीं। शेषरे स्वास्थ्य क्षेत्र रा आपणकर 2026 अनुसार स्वास्थ्य दृष्टिकोण रो एही वर्ष आपणकर भल हेबो। एही वर्ष तुमे काम रे टिके अधिक व्यस्त रहइबो। तेणु तुमर जत्न नियो एवं योग कर एवं नियमित व्यायाम कर। स्वास्थ्य संबंधी कौनसी प्रकार असुविधा नहीं, किंतु स्वास्थ्य को जगी रखी चल। पारिवारिक दृष्टिकोण 2026 आपणकर देखि गले शुभ अटे। किंतु आपण होछि कौनसी कथा कहवा पूर्व परिवार रे होछि भाविचित कहंतु। एमिति होछि जहा आछि ताहा कहवा द्वारा आपणकर होछि परिवार रे विशृंखला देखा जिवो। तेणु सावधान सहित परिवार रे होछि ठीक भाबरे कथार्ता करंतु। यापरे आपण जदि नूतन वर्ष रे बाइक किनिबा को चाहुचंती तेबे आपणकर मेष राशि अनुसार आपणकर राश्याधिपति होछि मंगल रहउछंती। एणु आपणकर पाई शुभ रंग होछि लाल धला किंबा गुलापी चॉकलेट कलर मध्य किनि परिबे बाइक। किंतु ध्यान दियंतु आपणकर घातबार रविवार होइथिबारु एही दिन गाड़ी किनिबे नाही किंबा गाड़ी किनिथिबा गाड़ी को ठाकुरंक पाखरे पूजा करिवे नाही। रविवार को छाड़ी अन्य बार मानकर गाड़ी किनि परिबे। आपणक शुभ बार मंगलवार होइथिबारु एही दिन गाड़ी किनि परिबे ओ पूजा मध्य करि परिबे। या परे शेष रे कहिबा 2026 फेब्रुआरी मास शेष आडको आपणकर अर्थर अनावश्यक खर्च जोगु हताश अनुभव करि पारंती। एही समय रे परिवार सदस्यक सहित जुक्ति तर्क संभव हेबो। एहा एक प्रेम संपर्कर सतर्कतार सहित आगुक बढ़िबार समय, कारण एही समय रे आपणकर संपर्क रे बाधा प्राप्त हेबो। तापरे वर्षर मध्य भाग किछि मध्य आसक्ति आनिबो। एही समय रे आपणकर चाकरी करुथुवा व्यक्ति माने सेमानक उपरिस्थ एवं कनिष्ठक ठारू आशा करुथुवा समर्थन एवं सहयोग पाइबे मध्य। आपण समय मध्य आपणकर निर्धारित लक्ष्य पूरण करि परिबे, सफल होबे। एही समय व्यवसाय पाई मध्य बहुत शुभ हेबो। माने मध्यम समय रे एही समय मध्य रे आपण जदि इच्छा लाभ करुछंती तेबे नूतन किछि मध्य उत्स सृष्टि करि परिबे। जदि आपणकर किछि असुविधा होछि प्रतिकार रहुछि प्रतिदिन आपण भगवान श्रीकृष्ण को पूजा करंतु एवं तुलसी माला सहित तांकर मंत्र श्री कृष्ण शरणम मम जप करंतु। वीडियोटी को शेष जाए देखिथिबार धन्यवाद। चैनल टी को सब्सक्राइब निश्चित करंतु। थैंक यू।